ମୋ ଦେହ ଟିକେ ଖରାପ ଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ, ସେଇଥିପାଇଁ ମୁଁ ଟିକେ ସାଇଡ଼୍ ହେଇଯାଇଥିଲି ଆଉ। 10 ଦିନ ଗୋଟେ ବୋଧେ 10-15 ଦିନ ହବ ସାଇଡ଼୍ ହେଇଯାଇଥିଲି ଆଉ। କିଛି ହଟ୍ ଆଇଟମ୍ ଆଗକୁ ଟିକେ ବବାଲିଆ ଦମଦାର ଲୋକମାନେ ଯେଉଁଟା ଚାହୁଁଥିଲେ, ନିଶା ମରଣାରେ ଟିକେ ଜିନିଷ ଟିକେ ଛୋଟ ହେଇଯାଉଛି, ଶୁଖିଯାଉଛି, ଅମ କରୁଛି, ସେଇଥିପାଇଁ ଅଗଷ୍ଟ ମାସ ଠାରୁ, ଆମର ତ ଏବେ ରିହର୍ସାଲ୍ ଚାଲିଛି ଯାତ୍ରାରେ, ଅଗଷ୍ଟ ମାସ ଠାରୁ ନିଶାମରଣ ଆଇଟମ୍ର ବୋବାଲ ଧମାଲ କମାଲ ଯେଉଁଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଶାମରଣ ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ ସେଇ ଜିନିଷ ଦେଖିବେ ଡେଫିନେଟଲି। ହଁ ଡେଫିନେଟଲି, ଯେଉଁ ଆପଣ କହୁଛନ୍ତି ଜିନିଷ ବଡ଼ ହେବା ପାଇଁ ନିଶାମରଣ ନେଇଥିଲେ ଡେଫିନେଟଲି କରୁଛି। ଆଉ ଟିକେ ମାନେ ଓଭର ଯେଉଁ ଜିନିଷଟା ପାଇଁ ମୋର ଲୋକମାନେ ପାଗଳ, ମୁଁ କ୍ୟାଁ କହିଦେଇଥାନ୍ତି କଷ୍ଟମର ପାଗଳ, ମୋର ଅଡିଏନ୍ସ ମାନେ ପାଗଳ ସେଇ ଜିନିଷ ପାଇଁ ନିଶାମରଣ ନିଶାମରଣ ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତ୍ତୁତା କରିବ ଟୋକାମାନଙ୍କୁ ଆଉ ସେଇ ଜିନିଷ, ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ। ବୁଢ଼ାମାନେ ତ ଡେଫିନେଟଲି ପାଗଳରେ ଭାଇ, ବୁଢ଼ାମାନେ ବୁଢ଼ାକୁ କ'ଣ କହିବେ, ଆଉ ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ, ଆଉ ସେମାନଙ୍କର ଯେତେ ବୁଢ଼ା ହେବେ ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ, ଆଉ ଟୋକା କ'ଣ ଏମିତି ହୁଅନ୍ତି। ନାଇଁ ଆଜ୍ଞା, ମୁଁ ଟିକେ ଦେଖା କରିପାରିନି, ମୋ ଦେହ ଟିକେ ଖରାପ ଥିଲା, ସମୟ ଆସିଲେ ନିହାତି ଭାବରେ ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିହାତି ଭାବରେ ଦେଖା କରିବି। ଦେଖନ୍ତୁ ଆଗେ ତ ପସନ୍ଦ କ'ଣ ନାପସନ୍ଦ କର, ମୋର ତ ପସନ୍ଦ ହେଉଛି ଆମର ନବୀନ ସାର୍ ଥିଲେ, ଆଉ ଏଇ ସାର୍ଙ୍କୁ ତ ଆମେ ସମସ୍ତେ ତ ବାଧ୍ୟ, କାହିଁକିନା ଆମେ ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ ଆମ ପାଇଁ, ଯାହା ନିୟମ ଲାଗୁ କରିବେ, ତ ଆମ ପାଇଁ ସେଇଟା ମାନେ ବେଦରଗାର। ସୋ ମୁଁ ପସନ୍ଦ କରୁଛି, ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ, ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲା ଫୁଲଫିଲ୍ କରିପାରିବେ, ସୋ ସେହି ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ, ଯେମିତି ମୁଁ ବି ସେମିତି ଭଲ ପାଇବି। ନିଶାମରଣ କେତେ ହୋଟେଲ୍ସ ଆସିଛି, କେତେ ଇଏ ଆସିଛି, କିନ୍ତୁ ନିଶାମରଣ କେବେ ଥକି ଯାଇନାହାନ୍ତି, ତାଙ୍କ କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଛି। ନିଶାମରଣ ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶାମରଣର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ, କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ। ମୁଁ ପଡ଼ିଯାଇନି, ମୁଁ ପଡ଼ିକି ବି ଉଠିଛି, କିନ୍ତୁ ଏମିତି ପଡ଼ିଯାଇନି ଯେଉଁଥିରେ ମୁହଁ ମାଡ଼ି ହେଇକି ପଡ଼ିଯିବି, ତାପରେ ୟାକୁ ତାକୁ କହିବି ନାଇଁ। ଯେଉଁଦିନ ମୁଁ ଜାଣିବି ମୋ ମନର ଶକ୍ତି ଦୁର୍ବଳ ହେଇଗଲା, ମୁଁ ଏଇଠି ମୋ ଜୀବନଟାକୁ ହାରିଦେବି, ସେଇଠି 4.5 କୋଟି ଓଡ଼ିଆଙ୍କୁ ଆଜି ବାଧା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ ସେଇଦିନ ମୁଁ ନିଜେ ନିଜକୁ ମାରିଦେବି, କିନ୍ତୁ କାହା କତିରେ ଯାଇକି ପଡ଼ିଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି, ଏଇ ଜିନିଷ କେବେ ବି କହିବିନି।